ଧାରାରେ ଚାଲିଥିଲା। ଜୀବନ ଅଛି ଯେତେବେଳେ ଦୁଃଖ ସୁଖ ଆଲୁଅ ଅନ୍ଧାର, ରୋଗ ବୈରାଗ ଅଛି ବି ଅଭାବ ଅନଟନ, ସଂଗ୍ରାମ ସମସ୍ୟା। ତାରି ଭିତରେ ମଣିଷ ପିମ୍ପୁଡ଼ି ଭଳି କେଉଁ ଯୁଗରୁ ଦାନା ପାଣି ଯୋଗାଡ଼ କରିବାରେ ଲାଗିଛି। ତାକୁ ଯୋଗାଡ଼ କରିବା ଲାଗି କେତେ ପ୍ରକାର ରାସ୍ତା ଅଛି। ଚାକିରି, ଦୋକାନ, କମ୍ପାନୀରେ କାମ, ରାସ୍ତା କଡ଼ରେ ଫଳ ପନିପରିବା, ଜଳଖିଆ ବିକିବା ଠାରୁ ଆରମ୍ଭ କରି ଦିନ ମଜୁରିଆ ସାଜିବା, ଗ୍ୟାରେଜ ସେଲ୍ସମ୍ୟାନ୍, ହୋଟେଲ ବୟ, କୁଲି, ରାଜମିସ୍ତ୍ରୀ, ବୁଣାକାର, କୁମ୍ଭାର, କମାର, ଏମିତି କେତେ କେତେ ତରିକା। କିଛି ନହେଲେ କିଏ ରିକ୍ସା ଗାଡ଼ି ଚଲାଇଲାଣି ତ କିଏ ବିକାଳି, ଜ୍ୟୋତିଷ, ପୂଜକ, ପ୍ରବଚନକୁ ଆପଣାଇ ନେଲାଣି। ପୁଣି ସବୁଠାରୁ ସୁବିଧାଜନକ ବାଟ ଭିକ୍ଷାବୃତ୍ତି। ସେଥିପାଇଁ ଛକ, କଚେରୀ, ମନ୍ଦିର, ଧାର୍ମିକ ସ୍ଥଳୀ ସବୁ ହେଲା ପ୍ରମୁଖ ସ୍ଥାନ। ଏଇଭଳି ମନୁଆ ଜୀବନ ଜୀବିକା ଧାରାଠାରୁ ଟିକେ ଅଲଗା ଥିଲା। ବାପା ମାଙ୍କର ଗେହ୍ଲା ପୁଅ, ଭାଇ ଭଉଣୀଙ୍କର ସମସ୍ତଙ୍କର ଆଦର ଯତ୍ନରୁ ପାଠରେ ତାର ମନ ଧ୍ୟାନ ନ ଦେଇ ଷାଠରେ ମନେ ଦେଲା। ଷାଠ ଭିତରେ ଗଛ ଚଢ଼ିବା, ମାଛ ଧରିବା, ଡିଆଁ ଡେଇଁ, ତାସ ଖେଳ, ମୋବାଇଲ, ସେଲ୍ଫି, ନଈ ପହଁରା, ଏମିତି କେତେ କ'ଣ। ଫଳସ୍ୱରୂପ ମେଟ୍ରିକଟା ବି ସେ ଡେଇଁ ପାରିଲାନି। ମନୁଆର ବୟସ ବଢ଼ିବା ସହିତ ଆଚରଣରେ ସେ ନିଜକୁ ବଦଳାଇ ପାରିଲା ନାହିଁ। ବେଳେବେଳେ ପଡ଼ୋଶୀ ରମଜାନ ଚାଚା ପଚାରନ୍ତି, କିରେ ମନୁଆ, ତୁ କେବେ କୋଳରେ ଲାଗିବୁ? ତୋ ବାପା ସବୁବେଳେ ଚିନ୍ତା କରନ୍ତି। ବାପାଙ୍କର ବୟସର ରମଜାନ ଚାଚା, ତାଙ୍କର ଏକ ଟେଲରିଂ ଦୋକାନ ଅଛି, ପୁଣି ପୁଅ ଫଳ ଦୋକାନ କରିଛି। ସ୍ତ୍ରୀ ବୋଉ ଝିଅ ନେଇକି ସେ ଆରାମରେ ରହନ୍ତି। ଏ ଭିତରେ ମନୁଆର ଭାଇର ବାହାଘର ହୋଇଗଲା। ଭାଉଜ ଆସିବାରେ କିଛି ଦିନ ଖଟଖାଟ ଆରମ୍ଭ ହୋଇଗଲା। ମୂଳ କାରଣ ଥିଲା ମନୁଆ, କାରଣ ସେ ବୁଝି ଯାଇଥିଲେ ଏଇ ବେକାର ଦିଅରଟି ତାଙ୍କ ଘରର ବୋଝ। ଦିନ ହଠାତ୍ ପରିବାରର ମାନଚିତ୍ର ବଦଳିଗଲା। ବାପାଙ୍କର ସଡ଼କ ଦୁର୍ଘଟଣା ହେଲା। ମୁଣ୍ଡର ଆଘାତ ଯୋଗୁଁ ଗୋଟିଏ ପାଖ ପକ୍ଷାଘାତ ହୋଇଗଲା। ଚିକିତ୍ସାରେ ଗୁଡ଼ାଏ ଟଙ୍କା ଆବଶ୍ୟକ ହେଲା। ସେଥିଲାଗି ଖଣ୍ଡିଏ ଜମି ବିକ୍ରି କରିବାକୁ ହେଲା। ହେଲେ ଅବସ୍ଥାର ଉନ୍ନତି ହେଲାନି। କିଛି ଦିନ ପରେ ବାପା ଚାଲିଗଲେ। ଯାହା କ୍ରିୟାକର୍ମରେ ପୁଞ୍ଜି ଥିଲା ସରିଗଲା। ବାପା ଚାଲିଗଲା ପରେ ଭାଉଜଙ୍କର ଆଧିପତ୍ୟ ବଢ଼ିଗଲା, ଆଉ ମନୁଆର ଚେତା ପଶିଲା। ରମଜାନ ଚାଚା ଦେଖାହେଲେ ତାଙ୍କ ସ୍ୱାଭାବିକ ଢଙ୍ଗରେ କହନ୍ତି, ଏବେ ସୁଧର ଯା ବେଟା, ତୋ ନିଜ ପାଇଁ ଚିନ୍ତା କର। କିଛି ନହେଲେ ମୋ ଦୋକାନରେ ଟେଲରିଂ ଶିଖ, ପୁଅ ଫଳ ବିକ୍ରି କର। ମାତ୍ର ମନୁଆ ସେ କଥା କିଛି ନ ଶୁଣି ଦଲାଲ ମାଧ୍ୟମରେ ବାହାରକୁ ଖଟିଯିବାକୁ ବାହାରିଲା। ମାସକୁ ଖାଇ ପିଇ ରହି 5,000 ମିଳିବ। ଭାଉଜ ଖୁସି ହେଲେ, ମାଆର ଆକର୍ଷଣ। ଦେଖୁ ଦେଖୁ ସୁରଟରେ 4 ବର୍ଷ କଟିଗଲା। 1,000 ଟଙ୍କା ପାଖରେ ରଖି ବାକିତକ ଟଙ୍କା ସେ ଘରକୁ ପଠାଇ ଦିଏ। ରଜ ବେଳକୁ ସପ୍ତାହରେ ଛୁଟିରେ ଆସେ। ଘରକୁ ଆସିଲେ ରୋଜଗାରିଆ ପୁଅ ଯାଇଥିବାରୁ ଭାଉଜ ବେଶ ଆଦର ଯତ୍ନ କରନ୍ତି। ପୁରୁଣା ସାଙ୍ଗସାଥୀ, ବୁଲାବୁଲି, ନାନୀ ଘରକୁ ଯିବା ଭିତରେ ରଜର ଯେଉଁ 7 ଦିନ ଛୁଟି ଥାଏ କୁଆଡ଼େ ଚାଲିଯାଏ। ପୁଣି ସେ ଫେରେ ସୁରଟକୁ। ମନୁଆ ଏ ଭିତରେ ଶୁଣିଲା ଗୋଟେ କ'ଣ ଜୀବାଣୁ ଆସୁଛି ଏବଂ ତାହା ସାରା ବିଶ୍ୱକୁ କବଳିତ କରିଦେଉଛି। ସେଇ ଭିତରେ କଳକାରଖାନା ବନ୍ଦ ହେବା, ନିର୍ମାଣ କାର୍ଯ୍ୟ ବନ୍ଦ ହେବା, କମ୍ପାନୀ ବନ୍ଦ ହେଇଗଲା। ଅଳିଏ ଖାଇଲେ ହାତରୁ ଅଳିଏ ଦେବାକୁ ହେଲା। ପୁଣି ଏମିତି ହେଲା ଯେ 2 ଓଳି ମଧ୍ୟ ଖାଇବାକୁ ଜୁଟିଲା ନାହିଁ। ମନୁଆକୁ ବୁଦ୍ଧି ଦିଶିଲା ନାହିଁ। ତା ଘରର ଲୋକେ ସହିତ ଯୋଗାଯୋଗ ହେଲା, କିନ୍ତୁ କେହି ଆଉ କିଛି ସାହାଯ୍ୟ କରିବାକୁ ମଙ୍ଗିଲେ ନାହିଁ। ଶେଷରେ ମନୁଆ ଆଉ ତା ସହିତ ଯାଇଥିବା କେତେଜଣ 9 ଦିନ 9 ରାତି କ୍ଳାନ୍ତ ଶ୍ରାନ୍ତ ଅବସାଦ ପାଦ ନେଇ ଚାଲିବାକୁ ଆରମ୍ଭ କଲେ, ଆଉ ବହୁତ କଷ୍ଟରେ ଗାଁରେ ପହଞ୍ଚିଲେ। ମନୁଆ ଫୋନ୍ କରି ଜଣାଇଲା ତାର ପହଞ୍ଚିବା କଥା। 14 ଦିନ କ୍ୱାରେଣ୍ଟାଇନ୍ରେ ସରପଞ୍ଚ ମାଧ୍ୟମରେ ରହିଲା। ଯାହା ପରୀକ୍ଷା ହେଲା, ନେଗେଟିଭ୍ ବାହାରିଲା। ମନୁଆ ଘରେ ପହଞ୍ଚି ମା ଡାକିଲା, କେହି ଶୁଣିଲେ ନାହିଁ। ଫୋନ୍ କଲା, ରିଙ୍ଗ ହେଲା, କେହି ଉଠେଇଲେ ନାହିଁ। ପୁଣି ଡାକିଲା, ପୁଣି ଫୋନ୍ କଲା, ଦେଖିଲା ସବୁ ସୁଇଚ୍ ଅଫ୍। କ'ଣ କରିବ ଭାବି ପାରିଲା ନାହିଁ। କବାଟ ବାଡ଼େଇଲା। କ୍ଳାନ୍ତ ଓ ନିରାଶ ହୋଇ ଦାଣ୍ଡ ପିଣ୍ଡାରେ ବସି ପଡ଼ିଲା। ଏହା କରୋନାର ପ୍ରଭାବ ନୁହେଁ ତ?
କିଛି ସମୟ ପରେ ଫାଳେ ଝରକା ଖୋଲିଲା। ଦିଶିଗଲା ମାଆର ଫାଳକ ମୁହଁ। ମା ପଛରେ ଠିଆ ହେଇଥିଲେ ଭାଉଜ। ମନୁଆ ଆଶାୟୀ ହୋଇ ଉଠି ପଡ଼ିଲା ବେଳକୁ ବାଣ ଭଳି ମାଆର ବାକ୍ୟ କେତୋଟି ଓଜାଡ଼ି ପଡ଼ିଲା। ତୁ ଫେରିଲୁ କାହିଁକି ରେ ହତଭାଗା? କରୋନାରେ ତୁ ମରିବୁ ବୋଲି କ'ଣ ସମସ୍ତେ ମରିବୁ ନା କ'ଣ? ଭାଉଜ କହିଲେ, ଯେଉଁଠୁ ଆସିଥିଲ ସେଇଠିକୁ ଯାଅ ହେରି, ଆମେ ଘରେ ପୁରାଇ ଦେବୁନି। ମନୁଆ ବିକଳ ହୋଇ କହିଲା, କୁଆଡ଼େ ଯିବି? ଫେରିବା ତ ଏବେ ସମ୍ଭବ ନୁହେଁ ଭାଉଜ। ଆଉ କ'ଣ କହିବାକୁ ଚେଷ୍ଟା କରୁଥିଲା, ଧଡ଼କି ଝରକା ବନ୍ଦ ହେଇଗଲା। ମନୁଆର ପାଦ ତଳୁ ଯେମିତି ମାଟି ଧସିଗଲା। ମୁଣ୍ଡ ବିଲେଇ ଦେଲା। ଏଥିପାଇଁ କ'ଣ ସେ ଦାଦନ ଖଟିବାକୁ ଯାଇଥିଲା? ହାଡ଼ଭଙ୍ଗା ପରିଶ୍ରମ କରି ପେଟରୁ କାଟି ମଜୁରୀର ସିଂହଭାଗ ଘରକୁ ପଠାଉଥିଲା। କରୋନା କ'ଣ ତାକୁ ଅଲୋଡ଼ା କରିଦେଇଛି ଜନ୍ମ ହୋଇଥିବା ମା ପାଖରୁ? କରୋନା ଭୟ କ'ଣ ରକ୍ତର ସମ୍ପର୍କକୁ ବୁଡ଼ାଇ ଦେଇଛି? ମାନବିକତାକୁ ବଳି ଦେଇଛି? ମନୁଆ ନିରାଶରେ ଘଡ଼ିଏ ବନ୍ଦ ଦରଜାକୁ ଚାହିଁ ପିଣ୍ଡାରେ ଥୋଇଥିବା ବ୍ୟାଗ୍ଟା ଉଠାଇ ଧୀରେ ଧୀରେ ଫେରିବାକୁ ଆରମ୍ଭ କଲା। ନିଜ ଲୋକଙ୍କୁ ଭେଟିବାର ବ୍ୟାକୁଳତା 9 ଦିନ ପଦଯାତ୍ରାରେ ସତେକି ସିଂହର ବଳ ଆଣିଦେଇଥିଲା। ହେଲେ କରୋନା ଭୟ ଯେ ତାକୁ ପରିବାରରେ ଅଲୋଡ଼ା କରିଦେବ କେମିତି ଜାଣିଥାନ୍ତା? ଜାଣିଥିଲେ ସେ ବିଦେଶରେ ମରିଥାନ୍ତା ଭୋକ ଉପସରେ ସିନା, କେବେ ଆସିନଥାନ୍ତା। ନିରାଶ ହୋଇ ଘର ଫାଟକ ଡେଇଁ ରାସ୍ତାରେ ପାଦ ଦେଲାବେଳେ ଦେଖାହେଲେ ରମଜାନ ଚାଚା। କିରେ ଫେରି ଯାଉଛୁ ଯେ? କ'ଣ ହେଲା ବେଟା? ଏଥର ମନୁଆ ନିଜକୁ ସମ୍ଭାଳି ପାରିଲା ନାହିଁ। ଭୋ ଭୋ ହୋଇ କାନ୍ଦି ପକାଇଲା। ସବୁତକ ବ୍ୟଥା ପୀଡ଼ା ସତେକି ଓଜାଡ଼ି ପଡ଼ିଲା। ରମଜାନ ଚାଚା ତାକୁ କୋଳେଇ ନେଇ ପିତୃତ୍ୱ ସୁଲଭରେ କହୁଥିଲେ, ରୋ ମତ ବେଟା, ରୋ ମତ। ମନୁଆ ପଚାରୁଥିଲା, ତମେ କୁହ, ଏବେ କୁଆଡ଼େ ଯିବି? କ'ଣ କରିବି ଚାଚା? ଗାଡ଼ି ମଟର ଚାଲିଥିଲେ ମୁଁ ନିଶ୍ଚୟ ଫେରିଯାଆନ୍ତି, କେବେ ବି ଆଉ ଆସନ୍ତି ନାହିଁ। କରୋନା ମୋତେ ମୋ ଘରେ ଅଲୋଡ଼ା କରିଦେଇଛି। ଯିଏ ମୋତେ ଜନ୍ମ ଦେଇଛି ସେଇ ମା କେମିତି ଅଲୋଡ଼ା କରିଦେଇ ପାରିଲା ଚାଚା? ମୋର ଏଠି ସତରେ ଆସିବାର ନଥିଲା, ବଡ଼ ଭୁଲ ହେଇଗଲା। ଚାଚା ନିଜ ଛାତିକୁ ଦେଖାଇ କହିଲେ, ବେଟା, ଏଇ ରମଜାନ ଚାଚା ଅଛି ନା, ମୋର ଦରଜା ବନ୍ଦ ହେଇନି। ଗୋଟାଏ ଦ୍ୱାର ବନ୍ଦ ହେଇଗଲେ ଆଲ୍ଲା ଆଉ ଗୋଟାଏ ଦ୍ୱାର ଖୋଲି ଦିଅନ୍ତି ପରା। ମୋର ଜାତି ଧର୍ମ ସମ୍ପ୍ରଦାୟ ଅଲଗା, ହେଲେ ତୋର ଯଦି ଆପତ୍ତି ନଥାଏ ମୋ ପାଖରେ ରହିବୁ। ଇଚ୍ଛା କଲେ ଲକଡାଉନ୍ ସରିଗଲେ ଯଦି ଫେରି ନ ଯାଉ ମୋ ଦୋକାନରେ ଟେଲରିଂ ଶିଖିବୁ। ପ୍ରଥମରୁ ମୋ ପୁଅ ସହିତ ଫଳ ଦୋକାନରେ ବିକ୍ରି ବଟା କଥା କହୁଥିଲି, ଏବେ ବି କହୁଛି, ତୋର ଅଭାବ ରହିବ ନାହିଁ। ତୁ ନିଜେ ନିଜର ବ୍ୟବସାୟ ଆରମ୍ଭ କରିବୁ। ଘରର ପୁଅ କାହିଁକି ବିଦେଶ ଯିବ ଦାଦନ ଖଟିବାକୁ? ଦେ ତୋ ବ୍ୟାଗ୍ଟା, ଚାଲ ବେଟା, ଭୋକ ଲାଗିବନି। ରମଜାନ ଚାଚା ଅତି ଆଦରରେ ତାକୁ ତାଙ୍କ ଘରକୁ ଡାକି ନେଉଥିଲେ। କରୋନା ଭୟକୁ ବାଇ କହି ଚାଚାଙ୍କ ପୁଅ, ବୋହୂ, ନାତି ନାତୁଣୀ, ସ୍ତ୍ରୀ ତାକୁ ସ୍ୱାଗତ ଜଣାଉଥିଲେ। ଏ ଦୃଶ୍ୟ ମନୁଆକୁ ଖାଲି ଭାବ ବିହ୍ୱଳ କଲା ନାହିଁ, ପୁଣି ତା ଆଖିରେ ପାଣି ଆଣିଗଲା। ମନୁଆ ଭାବୁଥିଲା, ସେ ଏଯାଏଁ ସମ୍ପୂର୍ଣ୍ଣ ଅଲୋଡ଼ା ହୋଇନାହିଁ। ମଣିଷ ମଣିଷ ଭିତରେ ଭଲ ପାଇବାର ସମ୍ପର୍କର ସେତୁ ବୁଡ଼ିଯାଇ ନାହିଁ କି ମାନବିକତା ହଜିଯାଇ ନାହିଁ। ଅମାବାସ୍ୟାର ଚନ୍ଦ୍ର ଯଦିଓ କିଛିଟା ଘୋଡ଼ାଇ ଦେଇଛି, ମନୁଆ ନିଜକୁ ସାନ୍ତ୍ୱନା ଦେଉଥିଲା। ରମଣ ଚାଚା ଭଳି ମଣିଷମାନେ ଏ ପୃଥିବୀରେ ବଞ୍ଚିଥିଲା ଯାଏଁ ତା ଭଳି ସାହାରାହୀନ ମନୁଆମାନେ ବର୍ତ୍ତମାନ ହେଉ କି ଭବିଷ୍ୟତ ପାଇଁ ହେଉ କେବେ ଅଲୋଡ଼ା ହେବେ ନାହିଁ। ଧନ୍ୟବାଦ।